ଟଙ୍କା ଥିଲେ ସବୁ ଅଛି। ନମ୍ବର 1 ଟଙ୍କା ଥିଲେ ତୁମେ ସଭାରେ ମୁଖ୍ୟ ଅତିଥି। ନମ୍ବର 2 ଟଙ୍କା ଥିଲେ ତୁମେ ଗ୍ରାମର ମୁଖ୍ୟ। ନମ୍ବର 3 ଟଙ୍କା ଥିଲେ ତୁମେ ବିଶିଷ୍ଟ ସମାଜସେବୀ। ନମ୍ବର 4 ଟଙ୍କା ଥିଲେ ତୁମେ ବାପା ଏବଂ ମାଆର ଦାୟିତ୍ୱଶୀଳ ପୁଅ। ନମ୍ବର 5 ଟଙ୍କା ଥିଲେ ତୁମେ ଶ୍ୱଶୁର ଘରର ଆଦରର ଜ୍ୱାଇଁ। ନମ୍ବର 6 ଟଙ୍କା ଥିଲେ ତୁମେ ଶଳା ଓ ଶାଳୀର ପ୍ରିୟ ଭିଣେଇ। ନମ୍ବର 7 ଟଙ୍କା ଥିଲେ ତୁମେ ଆତ୍ମୀୟ ସ୍ୱଜନଙ୍କ ଦାମୀ ମଣିଷ। ନମ୍ବର 8 ଟଙ୍କା ଥିଲେ ତୁମେ ବନ୍ଧୁମାନଙ୍କର ଘନିଷ୍ଠ ବନ୍ଧୁ। ନମ୍ବର 9 ଟଙ୍କା ଥିଲେ ତୁମେ ସ୍ତ୍ରୀ ପାଖରେ ଭଲ ସ୍ୱାମୀ। ନମ୍ବର 10 ଟଙ୍କା ଥିଲେ ବାପ ପାଖରେ ତୁମେ ଜଣେ ଭଲ ପୁଅ। ଯାହା ପାଖରେ ଟଙ୍କା ନାହିଁ ତା ପାଖରେ କିଛି ନାହିଁ। ତେବେ ଫ୍ରେଣ୍ଡସ୍, ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ।